ସେ ତମେ କେତେ ଦିନ ହେଲାଣି ମେଡିକାଲ ଯାଇଥିଲ ବର୍ଷ ପୂର୍ବରୁ? ବର୍ଷେ ପୂର୍ବରୁ ଯାଇଥିଲି ବର୍ଷେ 2 ବର୍ଷ ହେଲା ବେଳକୁ ସର୍ଟ ପଇସା ହେଲା ସର୍ଟ ମାରିଲା ପଇସା ବୋଲି କିଛି ସାହସ ହେଲାନି ବେଳକୁ ଆଜ୍ଞା ଆଉ ଯାଇପାରିଲିନି। ଆଚ୍ଛା ତମର ଛୁଆ ପିଲା କେତେଟା? 5ଟା ଝିଅ ଆଜ୍ଞା। ପୁଅ ନାହିଁ? ପୁଅ ନାହିଁ ଆଜ୍ଞା। ଆଚ୍ଛା ତମ ସ୍ତ୍ରୀ ନାହିଁ ଘରେ, କେମିତି ସ୍ତ୍ରୀ କୁଆଡ଼େ ଗଲେ କି? ସ୍ତ୍ରୀ ଆଜ୍ଞା ସେ ଇସ୍ପାତ ପଡ଼ିଯାଇଥିଲା ମରିସାରିଛନ୍ତି? ମରିଯାଇଛନ୍ତି। କେବେଠୁ? ଏ 8-9 ବର୍ଷ ହେଇଗଲାଣି। ଓହୋ, ଆଉ ତ ସେଇଠି ସ୍ତ୍ରୀ ବି ନାହିଁ, ଛୁଆ ଆଜ୍ଞା ଛୋଟ ଛୋଟ ସବୁ ଅଛନ୍ତି, ଏମାନଙ୍କୁ ନେଇକି କେମିତି ଚଳୁଛ ଏବେ? ଏବେ ସେଇଭଳିଆ ଯିଏ ଯାହା ଦେଉଛନ୍ତି କି ସେ ଗୋଟେ ଚାଷବାସ କେମିତି କରୁଛ କି ନାହିଁ? ନାହିଁ ଚାଷ ଆଜ୍ଞା କରିବ କିଏ ଆଉ ଏତେ ଭଳିଆ କରି ଜମିବାଡ଼ି ଜମିବାଡ଼ି ଅଛି କି ନାହିଁ? ଜମି ବାଡ଼ି ଅଛି କେତେଟା ଆଜ୍ଞା ଜମି ବାଡ଼ି ଲଗେଇ ଦେଇଛି ତାପରେ ଠିକା ପଇସା ଦେଇକିରି ବାଘ ସାଗ କରିଦେଇ ବୋଲି ଆଉ କ'ଣ ବନ୍ଧା ଫନ୍ଧା ପଡ଼ିଛି ଜମି କି? ବନ୍ଧା ହେଇ ପଡ଼ିছে ଆଜ୍ଞା। ଏଇ ଔଷଧ ଖର୍ଚ୍ଚ ପାଇଁ ସବୁ ବନ୍ଧା ହେଇ ପକେଇ ଦେଇଛ? ବନ୍ଧା ପକେଇ ଦେଇছে ଆଜ୍ଞା। ଆଉ ଏଇ ବଂଶୀବାଲା କେବେ ବି ତମକୁ ଦେଖା କରିବା ପାଇଁ ଆସିନାହାନ୍ତି କି? ନାଇଁ କେହି କିଛି କି କରିନାହାନ୍ତି। ତମେ ଚେଷ୍ଟା କରୁଛ କି ନାହିଁ ବଂଶୀବାଲାକୁ କହିକି? ସିଏ ଦେଖା ମୋତେ ଦେଖା ହେଇଛନ୍ତି ସେମାନେ ଆସିକି ଘର ଫର ଏ ଲାଟିନ୍ ଫାଟିନ୍ ଘର ହେଲା ବେଳକୁ ଦେହ ଅସୁବିଧା ହେଲା ବେଳକୁ ସେମାନେ କିଛି ଆଉ ହଉ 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 ଆଉ କେଉଁଝରରେ ଯୋଉ ଡାକ୍ତର ଦେଖୁଥିଲେ ସିଏ କହିଲେ କି ତମେ କଟକ ଯାଅ ଏଠି ଭଲ ହେଇପାରିବନି ବୋଲି କହିଲେ, କହିଲେ କିନ୍ତୁ କଟକ ପାଇଁ ବ୍ୟବସ୍ଥା କିଛି କରେଇଲେନି। କିଛି ହେଲା ମାନେ ଆମେ ତ ଦେଖୁଛୁ ତମର ସବୁ କାର୍ଡ ଫାର୍ଡ ଅଛି, ବିପିଏଲ୍ କାର୍ଡ ଅଛି, ତମର ସେ ବିଜୁ କୃଷକ ବିକେକେୱାଇ କାର୍ଡ ବି ଅଛି, ସେଥିରୁ କିଛି ଟ୍ରିଟମେଣ୍ଟ ହେଇପାରିବା କଥା, ତମକୁ ଟିକେ ବ୍ୟବସ୍ଥା ସିନା କରେଇଥିଲେ, କେହି କଲେନି କି କିଛି? କେହି ସାହାଯ୍ୟ ମୂଳକୁ ଆସିଲେନି। ଆଉ ତମେ ବର୍ଷେ ହେଲାଣି ଏମିତି ଅପେକ୍ଷା କରୁଛ, ମରିବା ପାଇଁ ଖାଲି ବସିଛ? ମରିବା ପାଇଁ କ'ଣ କରିବେ ଏକାନି ସେକାନି ତାପରେ ଗଛ ମୂଳେ କେହି ନେଇ ଖରାରେ ମରିବ ନା ଲୋକଟେ ବଞ୍ଚିବ।